ସମକୁ ମୋର ଜୁହାର। ଆସନ୍, ମୁଇଁ ଆଜିର ଭିଡ଼ିଓକେ ସ୍ୱାଗତ କରୁଛେ। ଆଜିର ଖବର ହେଲା, ସମ୍ବଲପୁରୀ ସାହିତ୍ୟ ପରିଷଦ ବରଗଡ଼ ଦ୍ୱାରା ଆୟୋଜିତ ମାସିକ ସାହିତ୍ୟ ଆସର। ଟ୍ୟାଗଲାଇନ୍ ହେଲା, ଫି ମାସେ ଗୁଟେ ଦିନ ସାହିତ୍ୟ ଭିତରେ ହେମାଲିନ। ଇ କାର୍ଯ୍ୟକ୍ରମନେ କାଣା ସବୁ ହେଇଥିଲା, କିଏ କିଏ ଯୋଗଦାନ କରିଥିଲେ ଆଉ କବିମାନଙ୍କର ଜନ୍ମଦିନ କେନ୍ତାକରି ମନାଲେ, ଆସୁନ୍ ପୁରା ଖବରକେ ଯିମା। ସ୍ୱାଗତ କରୁଛେଁ ମୋର ଚ୍ୟାନେଲକେ ଡକ୍ଟର ସେଠ। ଭିଡ଼ିଓ ଭଲ ଲାଗଲେ ନିହାତି କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ତାରିଖ 20/7/2025 ରବିବାର ଦିନ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ ଠାନେ ଆୟୋଜିତ ହେଇଥିଲା ଇ ମାସିକ ସମ୍ବଲପୁରୀ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର। ଆଉ ଫି ମାସେ ଗୁଟେ ଦିନ ସାହିତ୍ୟ ଭିତରେ ହେମାଲିନ ଯେନ୍ କାର୍ଯ୍ୟକ୍ରମ ଅଛେ, ସେ କାର୍ଯ୍ୟକ୍ରମନେ ସଭାପତିତ୍ୱ କରିଥିଲେ କଥାକାର ଧନପତି ମହାପାତ୍ର ଆଜ୍ଞା ଆଉ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଗୋବର୍ଦ୍ଧନ ସାହୁ ଆଜ୍ଞା। ଅତିଥି ଭାବରେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମନେ ପ୍ରଫେସର କେଶରଞ୍ଜନ ପ୍ରଧାନ ଆଜ୍ଞା। ସାଧାରଣ ସମ୍ପାଦକ ଉତ୍ପନ୍ନ କୁମାର ଭୋଇ ଆଜ୍ଞା ସଂଯୋଜନା କରିଥିବା ବେଲେ ଦିବଙ୍ଗତ କବି ନମ୍ର କବି ମୋତିଲାଲ ପଣ୍ଡା, କଥାକାର ମନୋହର ସାହୁଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଇ ତାର୍ ପରେ ଯେନ୍ ଜୁଲାଇ ମାସେ ଜନ୍ମିତ ହେଇଥିବା କବି ଯେନ୍ମାନେ ଅଛନ୍, ସେମାନଙ୍କର ଭିତରେ ମନୋରଞ୍ଜନ ଲୁହା ଆଜ୍ଞା, ଜୟ ପ୍ରଧାନ ଆଜ୍ଞା, ତରଣୀସେନ ମେହେର ଆଜ୍ଞା, ଡକ୍ଟର ସୁଧାଂଶୁ ଭୂଷଣ ଷଣ୍ଢ ଆଜ୍ଞା, ନାରୀ କବି ଅହିଲ୍ୟା ପ୍ରଧାନ ମ୍ୟାଡ଼ମ୍, ମଞ୍ଜୁଲତା ଖାଣଗା ମ୍ୟାଡ଼ମ୍, ସାବିତ୍ରୀ ମେହେର ଆଉ ଏନ୍ତା ଅନେକ କବିଙ୍କୁ ଆଏଜ୍ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କର ଜନ୍ମଦିନକେ ଇନେ ଉତ୍ସବ ହିସାବେ ପାଳନ କରାଯାଇଥିଲା। ସେମାନଙ୍କରନୁ ଦୁଇ ପଦ ସଭାରେ ସମସ୍ତେ ଶୁଣିଥିଲେ, ତାଙ୍କର ମନର କଥା କହିଥିଲେ, ତାର ସାଙ୍ଗେ ସାଙ୍ଗେ ନିଜର ରଚିତ କବିତା ପଢ଼ିଥିଲେ। ମଧ୍ୟାହ୍ନ ଭୋଜନ ବିରତି ପରେ ପରେ କବି ସମ୍ମିଳନୀ ହେଇଥିଲା, ଯେନେକି କବିତା ପଢ଼ବାର୍ ଲାଗି ଅନେକ କବି ଆସିଥିଲେ। ସେମାନଙ୍କର ଭିତରେ ଆମେ ଦେଖବାର୍କେ ପାଇମା ଯେ ଇ ସମ୍ମିଳନୀନେ କବି ଦାମୋଦର ସାହୁ, ସୁଦ୍ରମା ପଣ୍ଡା ମ୍ୟାଡ଼ମ୍, ଗୌରଚରଣ ପ୍ରଧାନ ଆଜ୍ଞା, ଜଟାଧାରୀ ପ୍ରଧାନ ଆଜ୍ଞା, ଶୋଭାଚାନ୍ଦ ପ୍ରଧାନ ଆଜ୍ଞା ମୁଖ୍ୟ ଅତିଥି ରୂପେ ଇ 2 ନମ୍ବର ଆସରରେ ଯୋଗ ଦେଇଥିଲେ। ଅଧ୍ୟାୟରେ ଡକ୍ଟର ନାରାୟଣ ଭୋଇ ଆଜ୍ଞା ସଂଯୋଜନା କରିଥିଲେ। ତାରପରେ ସର୍ବଶ୍ରୀ କିଶୋର ପାତ୍ର, ବିଷ୍ଣୁଚରଣ ପ୍ରଧାନ, ସୁଭାଷ ଚନ୍ଦ୍ର ଭୁଏ, ଲଲିତ ବାରିକ, ସୁଶାନ୍ତ ଭୋସାଗର, ଯୁବରାଜ ସାହୁ, ରଞ୍ଜିତ ପ୍ରଧାନ, କ୍ଷୀରେଶ୍ୱରୀ ସା, ଉମେଶ ପ୍ରଧାନ, ପ୍ରିୟବ୍ରତ ସାହୁ, ଲକ୍ଷ୍ମଣ ମଲ୍ଲିକ, ମାନସ ରଞ୍ଜନ ଦାସ, ଦିଲ୍ଲୀପ କୁମାର ଭୋଇ ଏନ୍ତା ସବୁ ଆଜ୍ଞାମାନେ କବିତା ପଢ଼ିଥିଲେ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଗୁଚ୍ଛା ତରଫୁ ସମ୍ବଲପୁରୀ ବହି ପସରା ମାନସ ଭାଇ ଆଣିଥିଲେ ଆଉ ଶେଷେ କବି ଗଣେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିହାତି ଜଣାବେ। ଜୁହାର, ଧନ୍ୟବାଦ।